ଆଜିର ସ୍ୱାର୍ଥପର ଦୁନିଆରେ ବିନା ପାଉଣାରେ ଗୋରୁ ଗାଈଙ୍କର ସେବା କରନ୍ତି। ରାସ୍ତାରେ କଷ୍ଟରେ ରହୁଥିବା ଗାଈଙ୍କୁ ଆଣି ନିଜସ୍ୱ ଉଦ୍ୟମରେ କରିଥିବା ଗୁହାରରେ ରଖନ୍ତି। ନିର୍ଭୀକ ଭାବରେ ସେମାନଙ୍କର ସେବା ବି କରନ୍ତି। ଆମେ କହୁଛୁ ପଟାମୁଣ୍ଡାଇ ଅଞ୍ଚଳର ଜୀବନ କୃଷ୍ଣ ରାୟଙ୍କ କଥା, ଯିଏ ଏହି ଅଞ୍ଚଳର ଗୋ ସେବକ ଭାବେ ପରିଚିତ। ରାସ୍ତାରେ ବୁଲୁଥିବା ନିରାଶ୍ରୟ ଓ ଦୁର୍ଘଟଣାର ଶିକାର ବୁଲା ଗାଈ ଗୋରୁଙ୍କୁ ଆପଣାର କରି ଗୋଶାଳାରେ ସେମାନଙ୍କର ସେବା କରନ୍ତି। ରାକ୍ଷୀ ପୂର୍ଣ୍ଣିମା ଦିନ ସେମାନଙ୍କର ପୂଜା ମଧ୍ୟ କରନ୍ତି। ତାଙ୍କର ଏହି ନିଆରା ପ୍ରୟାସକୁ ପରିବାର ସହ ପଡ଼ୋଶୀମାନେ ମଧ୍ୟ ପ୍ରଶଂସା କରିଛନ୍ତି। ମଝିରେ ମଝିରେ ଆମର ବିଭିନ୍ନ ଜାଗାରେ କ୍ୟାମ୍ପ ବେସିସ୍ରେ ଆମେ ତାଙ୍କ ଟ୍ରିଟମେଣ୍ଟ ବି ଗଭର୍ଣ୍ଣମେଣ୍ଟରୁ ଆଣିକି କରାଉଛୁ। ଯେମିତି ଭୁରୁଙ୍ଗାରେ କରିଥିଲୁ, ତିନି ମାସ ତଳେ କରିଥିଲୁ, ଆଉ ଆଜି ଗୁରୁ ପୂର୍ଣ୍ଣିମା ରାକ୍ଷୀ ପୂର୍ଣ୍ଣିମା ଥିଲା, ସେ ଉଦ୍ଦେଶ୍ୟରେ ଗୋପୂଜନ କାର୍ଯ୍ୟକ୍ରମ ଠିକ ଆଜି ମନେ ପଡ଼ୁନି, ଆମ ମନେ ପକାଉନୁ। ଆମ ବିଗତ ପାଞ୍ଚ ସାତ ବର୍ଷ ହେଲା ଆମ ବାପା ଯେତେବେଳେ ଥିଲେ ଜନାର୍ଦ୍ଦନ ସାହୁ, ସିଏ ଆମ ରଞ୍ଜନ ସାଙ୍ଗରେ ମିଶିକି କରୁଥିଲେ। ତା'ର ବାପାଙ୍କ ଗଲା ପରେ ଆମେ ମିଶିକି ପ୍ରତ୍ୟେକ ବର୍ଷ ଏ ରାକ୍ଷୀ ପୂର୍ଣ୍ଣିମା ଦିନ ଗାଈମାନଙ୍କୁ ଆଣି ଗାଧୋଇ ଦେବା, ତାକୁ ଫୁଲ ଚନ୍ଦନେଇ ପୂଜା କରି ବନାବନା କରି ଖାଦ୍ୟପେୟ ଦେଇ ତାଙ୍କୁ ସୁବିଧା କରୁ। ଆମର ହିନ୍ଦୁ ଶାସ୍ତ୍ର ପରମ୍ପରା ହିସାବରେ ଗୋମାତା ଆମର 33 କୋଟି ଦେବତାଙ୍କର ବାସସ୍ଥଳୀ, ଗୋଟିଏ ସ୍ଥାନ ହେଉଛି ଗୋମାତାଙ୍କ ଶରୀର ଯେଉଁଠି 33 କୋଟି ଦେବତା ବସବାସ କରନ୍ତି। ଏଇଟା ଆମ ଉପଡ଼ା ଗାଁରେ ସବୁ ବର୍ଷ ପାଳନ କରାଯାଏ, ଦୀର୍ଘ 30 ବର୍ଷ ହେଲା ପାଳନ କରାହେଲାଣି। ଆମ ସହିତ ଗୀତାବାଣୀ ପ୍ରଚାର ସମିତି ହାତ ମିଶାଇଛି। ଏଠି ଆମର ସବୁ ଗାଁର ଯେତେ 150-150 ଗୁରୁ ଅଛନ୍ତି, ସବୁ ବର୍ଷ ଏଇ ରକ୍ଷାବନ୍ଧନରେ ଆଉ ଗମା ପୂର୍ଣ୍ଣିମାରେ ଆମେ ଗାଁ ତରଫରୁ ଆମର ଯେଉଁ ଆମର ବଜରଙ୍ଗୀ ଠାକୁର ଅଛନ୍ତି, ତାପରେ ବି ଗୀତାବାଣୀ ପ୍ରଚାର ସମିତି ଅଛି, ଆମର ହରିଗୋସ୍ୱାମୀ ସଂକୀର୍ତ୍ତନ ମଣ୍ଡଳୀ ଅଛନ୍ତି, ସମସ୍ତଙ୍କ ତରଫରୁ ସମସ୍ତଙ୍କ ସହଯୋଗରେ ଏଇ କାର୍ଯ୍ୟକ୍ରମ ସବୁ ବର୍ଷ ଚାଲି ରହିଛି। ଗାଁର ସମସ୍ତ ଗୁରୁକୁ ଗୋଟିଏ ଜାଗା ଅଣାଯାଏ, ସେମାନଙ୍କୁ ଗାଧୋଇ ଦିଆଯାଏ, ସିନ୍ଦୁର ଚନ୍ଦନ ଆଉ ବନ୍ଦାପନା କରାଯାଏ, ସେମାନଙ୍କୁ ଖାଇବା ପାଇଁ ଦିଆଯାଏ, ତାଙ୍କର ଭଲ ମାନେ ରକ୍ଷାବନ୍ଧନ ରାକ୍ଷୀ ବନ୍ଧାଯାଏ, ବନ୍ଦାପନା କରାଯାଏ, ତା ସହିତ ଆମର ଭଲ ଖାଦ୍ୟ ତାଙ୍କୁ ଦେଇକି ଆମେ ପୂଜାପାଠ କରୁ। ନିଜ ଇଚ୍ଛାରେ ସେ ଏହି ଗୋସେବା କରୁଛନ୍ତି, ସମସ୍ତେ ଗୋସେବା କରନ୍ତୁ ବୋଲି ପ୍ରେରଣା ମଧ୍ୟ ଦେଉଛନ୍ତି। ତେବେ ସେ କରୁଥିବା ଏଭଳି ନିଆରା ପ୍ରୟାସ ପାଇଁ ଯଦି ସରକାରଙ୍କ ସ୍ତରରେ କିଛି ପ୍ରୋତ୍ସାହନ ମିଳନ୍ତା, ତେବେ ଏହି ପାଟି ଫିଟୁନଥିବା ଜୀବଜନ୍ତୁଙ୍କର ଜୀବନ ଆହୁରି ଭଲରେ କଟନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଆମର ଗୋସେବା ପ୍ରଥମେ ମୁଁ ଟିକେ ଗଛ ଗଛ ପକେଇବା କରିବା ସବୁ ଚାରିଆଡ଼େ କରିବାରୁ ମୋତେ ସେ ଦନାଦନ ଆଉ ଯେତେବେଳେ ଥିଲେ ଗୋସେବା କରିବା ପାଇଁ ଅନୁମତି ଦେଲେ ଦେଲେ ମୋତେ ଭାରି ଖୁସି ଲାଗିଲା, କାହିଁକିନା ମୁଁ ଗାଈଗୋରୁ ସେଟା ଟିକେ ଭାରି ଯତ୍ନରେ କରେ। ତେଣୁ ଆମ ଗାଁରେ ମୁଁ ଗୋଟେ ଅନୁଷ୍ଠାନ କରିଥିଲି ଗମ୍ଭାପୁନେଇ, ଆମର ଯେଉଁ ଗମ୍ଭାପୁନେଇକି ରାକ୍ଷୀ ପୁନେଇ ଆଜି କଲେଣି, ଗମ୍ଭାପୁନେଇ ଉଠିଗଲା ଭଳିଆ ହେଲାଣି। ତେଣୁକରି ଗମ୍ଭାପୁନେଇରେ ଗୋପୂଜା ହେଲା ଗୋଟେ ଧର୍ମର କାମ ହିନ୍ଦୁମାନଙ୍କର, ତେଣୁକରି ଆମର ଯେଉଁଠି ଗମ୍ଭାପୁନେଇ ଦିନ ଆମେ ଗୋପୂଜା କରିବାରୁ ଆମେ ସମସ୍ତେ ମିଶିକିରି ଗୋଟେ ଅନୁଷ୍ଠାନ କରୁ, ଆମେ ସମସ୍ତେ ଏକତ୍ରିତ ହୋଇକି ଗୋପୂଜା ବାଲା ଆମେ ଯେତିକି ଅଛି ସମସ୍ତେ ଯାଇକି ସେଠି ଏକତ୍ରିତ ହଉ। ଯଦି କେହି ବ୍ୟକ୍ତି ବା ଅନୁଷ୍ଠାନ ଗୋସେବକ ଜୀବନକୃଷ୍ଣ ରାୟଙ୍କୁ ଗୋସେବା ଦିଗରେ ଭ୍ରାମ୍ୟମାଣ ଗାଡ଼ି ହେଉ ଅବା କୌଣସି ଆର୍ଥିକ ସହଯୋଗ କରିବାକୁ ଚାହୁଁଥାନ୍ତି, ତେବେ ସିଧାସଳଖ ଭାବେ ତାଙ୍କୁ ଯୋଗାଯୋଗ କରିପାରିବେ। ତାଙ୍କର ମୋବାଇଲ ଫୋନ୍ ନମ୍ବରଟି ହେଉଛି 8637226814। ପଟାମୁଣ୍ଡାଇରୁ ହିମାଦ୍ରିଭୂଷଣ ମାଝୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।